ଓଭରକମ୍, ଓଭରକମ୍ର ଅର୍ଥ ହେଉଛି କାବୁ କରିବା, ବଶୀଭୂତ କରିବା, ଜିତିବା, ହରାଇବା, କୌଣସି ଜିନିଷକୁ ଦୂର କରିବା ବା କାହାକୁ ଦୂର କରିବା, ତାକୁ ସେଇଥିରେ ଓଭରକମ୍ର ବ୍ୟବହାର ହୁଏ। ଏହାକୁ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଏହାର ଦୁଇଟି ଟ୍ରାନ୍ସଲେସନ୍ କରିବା। ଦିଜ୍ ପ୍ରୋବ୍ଲେମ୍ସ ୱେର୍ ନେଭର୍ ଏଣ୍ଟିରିଏଲି ଓଭରକମ୍, ସେହି ସମସ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଦୂର ହୋଇନଥିଲା। ତାପରେ ଆଉ ଗୋଟେ ଦେଖିବା, ହିଜ୍ ଷ୍ଟ୍ରଗଲେଟ୍ ଟୁ ଓଭରକମ୍ ହିଜ୍ ସାଇନେସ୍, ସେ ନିଜର ଲାଜକୁ ଦୂର କରିବାକୁ ସଂଘର୍ଷ କରିଥିଲେ। ଏଠାରେ ହି ଷ୍ଟ୍ରଗଲେଟ୍ର ଅର୍ଥ ହେଲା ସେ ସଂଘର୍ଷ କରିଥିଲେ, ଟୁ ଓଭରକମ୍ର ଅର୍ଥ ହେଲା ଦୂର କରିବାକୁ, ହିଜ୍ ସାଇନେସ୍ର ଅର୍ଥ ହେଲା ସେ ନିଜର ଲାଜକୁ। ଏମିତି ବିନା ଟାଇମ୍ ୱେଷ୍ଟରେ ସବୁ ୱାର୍ଡ଼ର ମିନିଂ ଜାଣିବା ପାଇଁ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।